ମିଳିଗଲା ଦେଖିପାରୁଛୁ ବେଡ଼ା କି ଫୁଲ ମଲ୍ଲି ଫୁଲ ବାସ କିଆ ଫୁଲ ବାସ ଏଇଟା ଫିଙ୍ଗିଦେବା ଚାଲୁ ତୁ। ତ ଗାଇସ୍ ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ ବୋଲି ମୁଁ ବି ଭଲରେ ଅଛି। ତ ଗାଇସ୍ ଯେମିତି ବି ରୁହନ୍ତୁ ଭଲରେ ରୁହନ୍ତୁ ଆଉ ଆର ତାର କଥା ଶୁଣିକି ଆଉ ଖରାପ ରାସ୍ତାରେ ନ ଯାଆନ୍ତୁ। ତ ଚାଲନ୍ତୁ ଆମେ ଆଉ ଏଇଠୁ ଭିଡ଼ିଓ ଆରମ୍ଭ କରିବା। ମୋର ଚୁଟି ଏତେ କୁଣ୍ଡେଇ ହେଉଛି ସକାଳୁ କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରୁନି। ତ ସଲସଲ ଲାଗେ ଗୋଲ ଗୋଲ ଲାଗେ ମୋର ଚୁଟି କୁଣ୍ଡେଇ ହେଲାଣି। ତ ଗାଇସ୍ ଆପଣମାନେ ନିହାତି ଭାବରେ ଚୁଟି କୁଣ୍ଡେଇ ହେବାଟା ଔଷଧ ଜାଣିଥିଲେ କମେଣ୍ଟରେ ଲେଖିକି ଜଣାନ୍ତୁ ଗାଇସ୍, କାହିଁକିନା ମୋତେ ବହୁତ କୁଣ୍ଡେଇ ହେଉଛି। ଆରେ ଭାଇ ଆମେ ହେଉଛୁ ଗରିବ ପରା, ଆମର ବାଥରୁମ୍ ନଥାଏ ଟଏଲେଟ୍ ନଥାଏ, ଆମର ଜଙ୍ଗଲ ଥାଏ। ଜଙ୍ଗଲରେ ଏତେ ସୁକୁନ ମିଳୁଛି ଝାଡ଼ା ବସିବା ପାଇଁ ବହୁତ ସୁକୁନ ମିଳୁଛି। ତ ବର୍ତ୍ତମାନ ମୁଁ ଏବେ ଜଙ୍ଗଲକୁ ଆସିଥିଲି ଝାଡ଼ା ବସିଲି ଏବେ ବର୍ତ୍ତମାନ। ଆଉ ଦେଖନ୍ତୁ ଏଇଟା ହେଉଛି ନାଳରେ ମୁଁ ଏବେ ବର୍ତ୍ତମାନ ଗାଧେଇକି ମୁଁ ଘରକୁ ଯିବି। ଆଉ ଏବେ ଗାଧେଇକି ଫ୍ରେଶ୍ ହେଇକି ଯିବା। ତ ଘରେ କ'ଣ ବନା ହେଇଛି କ'ଣ ନାହିଁ ସେଇଟା ଆମେ ଖାଇବା। ତ ଚାଲନ୍ତୁ ଗାଇସ୍ ଆମେ ଗାଧେଇକି ପଳେଇବା। ଦେଖିପାରୁଥିବେ ମୁଁ ଏବେ ବର୍ତ୍ତମାନ ନାଳ ଭିତରକୁ ଯାଉଛି। ନାଳର ପାଣି କେତେ କାଟୁ ମୋର କାଠ ବ୍ରିଜ୍ ଓ ମାଇ ଗଡ୍ ପଡ଼ିଯିବି ନା। ତ ଗାଇସ୍ ମୁଁ ଗାଧେଇଲି ନା ବହୁତ ଥଣ୍ଡା ଲାଗୁଛି। ତ ପଳେଇବା ଚାଲ ଏବେ ଘରକୁ ଯିବା। ଆଉ ମୁଁ ଗାଧେଇ ପାରିବି ନା ଗାଇସ୍, ମୁଁ ଏବେ ବର୍ତ୍ତମାନ ଘରକୁ ଯାଇକି ଆଉ କିଛି ବନେଇଥିବି ସେଇଟା ମୁଁ ଖାଇବି। ତ ଚାଲନ୍ତୁ ଆମେ ଦେଖିବା। ତ ଜଙ୍ଗଲ ବାଟରେ ଦେଖିଲି ଗୋଟେ ଫୁଲ, ଏଇଟା କି ଫୁଲ ଗାଇସ୍ ଆପଣମାନେ ନିହାତି ଭାବରେ ଦେଖିଥିବେ କି ଜାଣିଥିବେ ତାହେଲେ କମେଣ୍ଟ କରନ୍ତୁ। ଏଇଟା କେତେ ମସ୍ତ କି ବାସ୍ନା ପିନ୍ଧିଦେଲି ଲୋ ମା। ମୁଁ ଏବେ ଯାଉଛି ଆଉ ଆପଣମାନେ ନିହାତି ଦେଖିପାରୁଥିବେ ମୁଁ ଗୋଟେ ଗାଠି ଚଢ଼ୁଛି। ଏମିତି ଦେଖନ୍ତୁ ଜଙ୍ଗଲ ଓ ମାଇ ଗଡ୍ ଚାଲନ୍ତୁ। ବହୁତ ଥଣ୍ଡା ଲାଗିଲା ଗାଇସ୍। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।